ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଥଣ୍ଡା ଦିନ ନା, ସେଥିପାଇଁ ମୁଁ ଭାବିଲି ଆଜି ଚୁଲିରେ ରୋଷେଇ କରିବି, ସେଇଟା ବି ଖରାରେ ବସିକି। ସେଥିପାଇଁ ମୁଁ ନିଆଁ ଜଳେଇଲି ଆଉ ରୋଷେଇ କରିବା ପାଇଁ ରେଡ଼ି ହେଇଗଲି। ସେଇ ଭିତରେ ଆମ ସାର୍ ଆସିକି ପହଞ୍ଚିଗଲେ। ସେ ଆସିଛନ୍ତି, ଏବେ ମୋ ସହ ଖେଳିବେ, ମୋତେ ଡିଷ୍ଟର୍ବ କରିବେ ଆଉ ବହୁତ ସାରା ମଜା କରିବ ମୋ ସହ। ସିଏ ନ ଆସିଲେ ଆକ୍ଚୁଆଲି ଆମ ଘରଟା ହିଁ ପୁରା ଖାଲି ଖାଲି ଲାଗେ। ମୋତେ ଭଲ ଲାଗେନି, କାହିଁକିନା ମୁଁ ଏକା ରହେ ଘରେ। ସେଥିପାଇଁ ମୁଁ ତାକୁ ଆଣି ଆସେ। ଆଉ ଆଜି ତ ତା ମାଆ ଆଣି ଦେଇଛନ୍ତି ମୋ ପାଖକୁ ତାକୁ ଦେଖିବା ପାଇଁ। ତା ମାଆ ବୋଧେ ଗାଧୋଇବା ପାଇଁ ଯିବେ, ସେଥିପାଇଁ ଆଣି ଦେଇଛନ୍ତି। ତା ହସ ଦେଖୁନ, ତା ହସ ଦେଖିଲେ ମୋ ପେଟ ପୁରିଯାଏ। ଆସିଲା ସେ ମୋ ସହିତ, ଦେଖନ୍ତୁ। ଅଗ୍ନି ଦେବତା ବୋଧେ ରାଗିଛନ୍ତି, ସେଥିପାଇଁ ନିଆଁଟା ଭଲସେ ଜଳୁନାହିଁ। ଭାତ ଓହ୍ଲେଇଲି, ତାପରେ ବସିଲେ ଡାଲି। ଡାଲି ଗୁଡ଼ିକୁ ପ୍ରଥମେ ଭାଜିଦେଲି, ଆଳୁ ଗୋଟେ ମିକ୍ସ କରିଦେଇଛି। ତାକୁ ଓହ୍ଲେଇ ସାରିଲା ପରେ ମୁଁ କିଛି ଆଣିଲି ରୁମା। ରୁମାକୁ ଏବେ ଧୋଇକି କାଟିଦେବି। ତାପରେ ତାକୁ କାଟି ସାରିଲା ପରେ ଭାଜିବି। ଦେଖିପାରୁଥିବେ, ଭାଜି କାଟି ଦେଇଛି ମୁଁ, ଦେନ୍ ଭାଜି ଦେଉଛି। ଭାଜି ସାରିଲା ପରେ ଭାଜିଦେଲି ତୁ ଭଲ ଭାବରେ। ତାପରେ ମୁଁ ବାହାରିଲି ସପିଂ କରିବାକୁ। 500 ଟଙ୍କା ନେଇକି ଯାଉଛି ସପିଂ କରିବାକୁ। ଦେଖନ୍ତୁ, ଏଇଠି ଅଛି ଆମର ସପିଂ ମଲ୍ଟା, ଏଇଟା ଦେଖିପାରୁଥିବେ। ଆକ୍ଚୁଆଲିରେ ଗୋଟେ ପାର୍ସଲ୍ ଆସିଥିଲା ତ ସେଥିପାଇଁ ଯାଇଥିଲି ମୁଁ ତାକୁ ରିସିଭ୍ କରିବା ପାଇଁ। ଆଣିଲି ପାର୍ସଲ୍ଟା, ଆକ୍ଚୁଆଲି ଡ୍ରେସ୍ଟା। ପାର୍ସଲ୍ଟା ଆକ୍ଚୁଆଲି ମୋର ନୁହଁ, ଏ ମହାତ୍ମାଙ୍କର। ମହାତ୍ମା ଠିଆ ହେଇଛନ୍ତି, ଦେଖିଥିବେ, ଦେଖିପାରୁଥିବେ। ସେ ଠିଆ ହେଇଛି, ନେବ ତା ପାର୍ସଲ୍। ଛୁଆଟା ମଧ୍ୟ ତା ସହ ଅଛି। ତାକୁ ନେଇକି ଦେଇଦେଲି ତା ଡ୍ରେସ୍। ସେ ଦେଖିକି ପୁରା ଖୁସି ହେଇଗଲା। ସେ ପିନ୍ଧିବ ଏବେ। ଆଉ ତାପରେ ମୁଁ ଗୋଟେ ଟମାଟୋ ଆଉ ଗୋଟେ ବାଇଗଣକୁ ପୋଡ଼ିଲି। ଗ୍ୟାସ୍ରେ ପୋଡ଼େଇବା ଆଉ ନିଆଁରେ ପୋଡ଼ିବା ବହୁତ ଫରକ ଅଛି। ତା ଟେଷ୍ଟ ହିଁ କିଛି ଅଲଗା ଥାଏ। ଆକ୍ଚୁଆଲି ମୁଁ ବାଇଗଣଟାକୁ କଣା କରିନଥିଲି, ସେଥିପାଇଁ ସେ ଫାଟିଗଲା, ଏତେ ଜୋରରେ ପୋଡ଼ିଗଲା। ତାପରେ ତାକୁ ମୁଁ ଆଣି ଆସିଲି, ଛଡ଼େଇ ଦେଇଛି ଧୋଇକି ରଖିଛି। ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର, କିଛି ଲୁଣ ପକାଇକି ତାକୁ ଭଲସେ ଚକଟି ଦେଲି। ତାପରେ ମୋ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଖାଇବା ପାଇଁ ବସିଗଲି। ଆଉ ସବୁ ଦେଖନ୍ତୁ, ମୁଁ ଖାଇବା ନେଇକି ଆସିଲି ଆଉ ମୋତେ ଖାଇଲି। Thank you everyone.